ଦୁର୍ଗମରେ ଅପହଞ୍ଚ ବସୁଧା ଯୋଜନା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମେଡିପୁଟ ଗାଁରେ ଜଳ ସଙ୍କଟ। ଗାଁରେ ହଜାରେରୁ ଉର୍ଦ୍ଧ ପରିବାର ବସବାସ କରୁଥିବା ବେଳେ ପିଇବା ପାଣି ପାଇଁ ନାହିଁ କୌଣସି ବ୍ୟବସ୍ଥା। ଗାଁରେ ଦୁଇଟି ନଳକୂପ ଅଛି ସତ, ହେଲେ ଏହି ପାଣି ପିଇବା ପାଇଁ ଯୋଗ୍ୟ ନୁହେଁ। ଦୁଇ ବର୍ଷ ହେବ ଗାଁରେ ବସୁଧା ଜଳ ପ୍ରକଳ୍ପରେ ଏକ ଟାଙ୍କି ବସାଯାଇଥିଲା, ଯାହା ଏବେ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ଏହା ଛଡ଼ା ଦୁଇଟି ସୋଲାର ଜଳ ପ୍ରକଳ୍ପ ବି ଅଛି, କିନ୍ତୁ କୌଣସିଟି ଚଳନ୍ତି ଅବସ୍ଥାରେ ନାହିଁ। ବାଧ୍ୟ ହୋଇ ଲୋକେ ଚୁଆ ପାଣି ଉପରେ ହିଁ ନିର୍ଭର କରୁଛନ୍ତି। ଗାଁର 13 ନମ୍ବର ୱାର୍ଡ଼ର 230 ପରିବାର ଚୁଆ ପାଣି ବ୍ୟବହାର କରନ୍ତି। ଆମ ଗାଁରେ ପାଣି ପିଇବା ପାଇଁ ନଦୀ ପାଣି ପିଉଛୁ, ଦୁଇଟା ନଳକୂପ ଅଛି, କିନ୍ତୁ ଗୋଳିଆ ପାଣି ବାହାରୁଛି, ଖରାଦିନେ ଶୁଖିଯାଉଛି, ପାଣି ବାହାରୁନି। ଗାଁରେ ବସୁଧା ଜଳ ଟାଙ୍କି ଗୋଟେ କରାଯାଇଛି, ହେଲେ ସେ ଟାଙ୍କିରୁ ପାଣି ଆମକୁ ମିଳୁନାହିଁ। ସେ ପାଣିର ଯଦି ପାନୀୟ ଜଳ ଭଲ ମିଳିଥାନ୍ତା ଆମକୁ ଭଲ ହୋଇଥାନ୍ତା, କିନ୍ତୁ ବର୍ଷେ ଖଣ୍ଡେ ହେଲା ଖାଲି ପାଣି ଟାଙ୍କି ଛିଡ଼ା ହୋଇଛି, ପାଣି ମିଳୁନି। ଆମକୁ ସେ ନଦୀ ପାଣି ପିଇବାକୁ ସମସ୍ତେ ବାଧ୍ୟ ହୋଇକିନା ପିଉଛୁ, ସେ ଗୋଳିଆ ପାଣି ସବୁ ପିଉଛୁ, ଆଉ ସେ ନଳକୂଅର ପାଣି ମଧ୍ୟ ଗୋଳିଆ, ହେଲେ ଆମକୁ ଭଲ ପାନୀୟ ଜଳ ମିଳିଲେ ଭଲ ହେବ। ବୁଢ଼ା ବୁଢ଼ୀ ଲୋକ କେମିତି ପାଣି ନେଇ ଖାଇବୁ, ଗୋଟ ଗୋଟ ଦିନ ଭୋକେ ରହିଲୁନି, ପାଣି ନ ମିଳିଲେ ଆଖି ଡିସେ ନା ଗୋଡ଼ ଆସେ ନା, କେମିତିରେ ପାଣି ନେଇ ଖାଇବୁ, ଆମେ ପାଣି ନେବାକେ ବେଶୀ ଅସୁବିଧା ହୋଇଗଲୁନି। ତେବେ ଏହି ଦୂଷିତ ଜଳ ବ୍ୟବହାର କରି ଅନେକ ଲୋକେ ଝାଡ଼ାବାନ୍ତିର ଶିକାର ହେଉଛନ୍ତି। ଉମ୍ବେଲ ପଞ୍ଚାୟତର ମେଡିପୁଟ ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିଛି। ଗ୍ରାମର 30ରୁ ଉର୍ଦ୍ଧ ରୋଗୀ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏଯାଏଁ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ପାଣି ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମର ଗାଁ ତ ପାଣି ଅସୁବିଧା, ବୋରିଂ ଅଛି, 3-4ଟା ପୁରା ଖାଦ ପାଣି ବାହାରିଲାନି, ପାଣି ବି ଏ ବୋରିଂ ମିଶା ମାରିଲା ଏଚତ କୁଣ୍ଟା 50 ଫୁଟ 60 ଫୁଟ କି 100 ଫୁଟ ଲାଭ ମାରିଲା ଏଚତ ପାଣି ଯେଟ ବେଲେ ବିଲକୁଲ ନାହିଁ, ଖରାପ ହେଲେ ଶୁଖିଗଲାନି ପାଣି, ସେଟାର ପାଇଁ ଗାଡ଼ୁର ପାଣି ଖାଇବାର ପଡ଼ିଲାନି ଆରି। ସେଟାର ପାଇଁ ଏବେ ଗୋଟେ ନୂଆ ସରକାର ଆସିଲା ଅଛି, ବଲ୍ରେ ଟିକେ କର୍ସି ବଲ୍ ଟିକେ ଆଶା କି ଘର ଦୁଆର ମିଶା କିଛି ନାହିଁ, ଯାହା କିଛି 10-12 ଲୋକ ରକମ ମିଳିଲା ଅଛି ଘର, ଆର ବାକି ତ ନାହିଁ, ସୁବିଧା ହୁଏ ନାହିଁ, ଖାଲି ବେଡ଼ା ପାଣି ସେ ଆମେ ପିଇଲୁନି, କେତେ ବେଡ଼ା ପାଣି ପିଇବୁ, ଝାଡ଼ା ବାତି ହୋଇ 2-3 ଲୋକ ମରିଗଲା, ସରକାର ଡକ୍ଟର ଦିଦି ରାତି ଦିବସ ରହିଗଲାଇନି, ହେଲେ ମିଶା ଭଲ ହେତ ନାହିଁ। ଏବେ ନୂଆ ସରକାରକେ ଆମେ ଆଶା କଲୁନି, 25 ବର୍ଷ ହେଲା କିଛି ଆମକେ ସୁବିଧା ଦିଅତ ନାହିଁ, ଏବେ ହେଲେ ଆମକେ ଟିକେ ସୁବିଧା କରି ଆମକେ ଯୋଗାଇ ଦିଅ। ଦୀର୍ଘ 25 ବର୍ଷର ସରକାରେ ଅବହେଳିତ ଲମତାପୁଟ ଅଞ୍ଚଳବାସୀ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଜେପି ସରକାରଙ୍କୁ ନିବେଦନ କରିଛନ୍ତି ଗାଁ ଲୋକେ। ନନ୍ଦପୁରରୁ ହରିଶ କିଲାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।